ଆଜି ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବ ଆଦି ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା, ଉତ୍ସବ ଆଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ଚିତାଲାଗି ହୋଇଥାଏ। ଏହି ଦିନ ପ୍ରଥମ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟ ଶେଯ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉମାନଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ବଡ଼ଗ୍ରାହୀ ଦଇତାମାନେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉଙ୍କର ଚିତାଲାଗି କାର୍ଯ୍ୟ କରିଥାନ୍ତି। ତିନୋଟି ଚିତା ଶ୍ରୀଜୀଉମାନଙ୍କ କପାଳର ଶୀର୍ଷ ଭାଗରେ ଓଷୁଅରେ ପାଟ ଡୋର ସାହାଯ୍ୟରେ ଏହାକୁ ଦୃଢ଼ ଭାବରେ ବନ୍ଧା ଯାଇଥାଏ। ଏହି ରତ୍ନ ଖଚିତ ସ୍ୱର୍ଣ୍ଣ ଚିତାକୁ ପୂର୍ବରୁ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ଉକରଣ, ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ ହୋଇଥାଏ। ଚିତାଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ମର୍କତ ପଥର ରହିଛି। ଏହାର ଚାରିପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ପାନା ଏବଂ ନୀଳ ପଥର ଖଚିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣଚିତା ମଝିରେ ହୀରା ରହିଛି। ଚିତାର ସାତଟି ବେଢ଼ରେ ମାଣିକ୍ୟ, ହୀରା, ପାନା ଏବଂ ଓପଲ ଖଞ୍ଜା ଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ରେ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ୍ୟ ପଥର ରହିଛି। ଚିତାର ତିନୋଟି ବେଢ଼ରେ ପାନ, ମର୍କତ, ହୀରା ଓ ମାଣିକ୍ୟ ରହିଛି। ଏହି ତିନୋଟି ରତ୍ନ ଖଚିତ ସୁବର୍ଣ୍ଣ ଚିତା ଗୁଡ଼ିକୁ ମର୍କତ ଚିତା, ହୀର ଚିତା ଏବଂ ପାନ ଚିତା କୁହାଯାଇଥାଏ। ଚିତା ଲାଗି ନୀତି ସମ୍ପୂର୍ଣ୍ଣ ହେଲା ପରେ ମହାସ୍ନାନ ବଢ଼ି ଅନ୍ୟାନ୍ୟ ନୀତି ହୋଇଥାଏ। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ମଧ୍ୟ ହୋଇଥାଏ। ଏଥିରେ ଛେନା ତାଡ଼ିଆ, ଫାଳ ସୋଲା ପ୍ରଭୃତି ଭୋଗ ହୋଇଥାଏ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଶ୍ରାବଣ ଅମାବାସ୍ୟାର ଶୁଭ ଦିବସରେ, ଶୁଭ ବେଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାପ୍ରଭୁଙ୍କର ପବିତ୍ର ପର୍ବ, ଚିତ୍ରକ ପର୍ବ, ଚିତାଲାଗି ଅମାବାସ୍ୟା। କାଳିଆ ସାଆନ୍ତ ଆଜି ଚିତା ଲଗେଇବେ। ବଡ଼ ଠାକୁର ଆଜି ନୀଳା ଚିତା ଲଗେଇବେ, ମା ସୁଭଦ୍ରା ମାଣିକ୍ୟ ଚିତା ଲଗେଇବେ, ମହାପ୍ରଭୁ କାଳିଆ ସାଆନ୍ତ ହୀରା ଚିତା ଲାଗିବେ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା ଓଡ଼ିଶାର ଏକ ପବିତ୍ର ଲୋକ ପର୍ବ, ଚିତ୍ରକ ପର୍ବ। ଘରେ ଘରେ ଚିତଉ ପିଠା କରି ଗୋବିନ୍ଦଙ୍କୁ ଅର୍ପଣ କରିବାର, ମହାଲକ୍ଷ୍ମୀଙ୍କୁ ଉପାସନା କରିବାର ପବିତ୍ର ଶୁଭ ଦିବସ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ମସ୍ତକରେ ଯାହାକି ସ୍ୱୟଂ ଭଗବାନଙ୍କର ସୁବର୍ଣ୍ଣରେ ବିବିଧ ହୀରା, ନୀଳା, ମୋତି, ମାଣିକ, ବିବିଧ ରତ୍ନ ଦ୍ୱାରା ଖଚିତ ହୋଇଥିବା ଚିତା, ଯାହା ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି ରହିଥାଏ। ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହକୁ ଆସନ୍ତି, ଅନବସର ଗୃହରେ ହିଁ ଏହି ଚିତା ଉଲାଗି ହୋଇଥାଏ ଏବଂ ଭଣ୍ଡାର ଘରେ ରହିଥାଏ। ଆଜି ଶ୍ରାବଣ ଅମାବାସ୍ୟା। ଏହି ଅମାବାସ୍ୟାର ପବିତ୍ର ଦିବସରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତି ନୀତି ଆରମ୍ଭ ହୋଇ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଉକ୍ତ ସେବା ଅନୁଷ୍ଠିତ ହୋଇଥାଏ। ଦୈତାପତି ସେବକ, ପାଳିଆ କୁଣ୍ଡିଆ, ମେକାପ, ଗରାବଡ଼ୁ ଏବଂ ସୁଦୁସ୍ୱାର, ପାଟେରା, ବିଭିନ୍ନ ସେବାୟତମାନଙ୍କର ସହଯୋଗରେ ଦୈତାପତି ମାନେ ମହାପ୍ରଭୁଙ୍କୁ ଚିତା ଲାଗିରେ ବିଭୂଷିତ କରିଥାଏ। ଏ ଚିତା ଲାଗି ଭଣ୍ଡାର ଘରେ ଚିତା ଥାଆନ୍ତି, ଗୋଖରାକୃତି ନୀଳା ଚିତା, ଯାହାକି ବଡ଼ ବଡ଼ ଠାକୁରଙ୍କର ଶୀର୍ଷ ଦେଶରେ ଲାଗିଥାଏ ଏବଂ ମାଙ୍କ ପାଖରେ ମାଣିକ୍ୟ ଯୁକ୍ତା ଚିତା, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ହୀରା ଚିତା, ପ୍ରତୀକାତ୍ମିକ ଚିତା ମହାପ୍ରଭୁଙ୍କ ମଥାରେ ଲାଗିକି ରହିଅଛି ଏବଂ ସେଇ ଚିତା ଭୋଗ ମଣ୍ଡପରେ ଉଲାଗି ହେବ ସୁଦୁସ୍ୱାର ଦେଇଥିବା ଔଷଧରେ ଏବଂ ପାଟରାମାନ ଦେଇଥିବା ପାଟଡୋର ସାହାଯ୍ୟରେ ଏବଂ ମହାପ୍ରଭୁଙ୍କର ମଥାରେ ସେଇ ଚିତା ଲାଗି ହେବ। କାଳିଆ ସାଆନ୍ତ ଚିତା ଲାଗି ହେବେ। ତେଣୁ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଚିତା ଲାଗି ପରେ ମହାସ୍ନାନ, ନୂଆ ଲୁଗା ଲାଗି ହୋଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭୋଗରାଗ ଅନୁଷ୍ଠିତ ହେବ, ଯାହାକୁ ଏବଂ ତତପରେ ପ୍ରଭୁଙ୍କର ବନ୍ଦାପନା ମୁଦିରସ୍ତ ପ୍ରତିମହାପାତ୍ର ପୂଜାପଣ୍ଡାଙ୍କ ଦ୍ୱାରା ବନ୍ଦାପନା ହେବ। ଆଜି ବିଶେଷ କଥା, କାଳିଆ ସାନ୍ତ ଆଜି ଚିତଉ ପିଠା ଖାଇବେ। ମହାପ୍ରଭୁ ଚିତା ଲାଗି ହେବେ, ଚିତଉ ପିଠା ଖାଇବେ ଏବଂ ସ୍ୱୟଂ ଘରେ ଘରେ ଆଜି ଏକ ଓଡ଼ିଶାର ପବିତ୍ର ଶୁଭ ଲୋକପର୍ବ, ଘରେ ଘରେ ଚିତ୍ରକ ପର୍ବ ବା ଚିତଉ ଅମାବାସ୍ୟା ନାମରେ ବିଶେଷ ଭାବରେ ମାଛି ମଶା ଆଦିମାନଙ୍କୁ ମଧ୍ୟ ବୃନ୍ଦାବତୀ ଚଉରାମୂଳରେ ପିଠାଟିଏ ଥୁଆଇ ମଧ୍ୟ ନୈବେଦ୍ୟ ଦିଆଯାଇଥାଏ। ମଚ୍ଛିକାୟ ନମ ବୋଲି କୁହାଯାଏ। ତେଣୁ ଏହି ବିଧାନ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପବିତ୍ର ଚିତା ଲାଗି ଅମାବାସ୍ୟା ପ୍ରଭୁଙ୍କୁ ଆଜି ଦର୍ଶନ କରିବା, ସ୍ମରଣ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।